ହେଉଛି ଏମିତି ଏକ ଗାଁ, ଯେଉଁ ଗାଁରେ ପୂର୍ବପୁରୁଷ ରହିଆସିଛି ନୃସିଂହ ଠାକୁର ଶୁଅନ୍ତି ପଲଙ୍କ ଉପରେ। କିନ୍ତୁ ଗାଁରେ କେହି ଯେଉଁମାନେ ରହିଛନ୍ତି, ଘର କରିଛନ୍ତି, ତାଙ୍କ ଘରେ ପଲଙ୍କ ରହିବ ନାହିଁ। ଠାକୁରଙ୍କ ଏଇଟା ଖାଲି ମାନେ ପୂର୍ବପୁରୁଷରୁ ରହି ଆସିଛି ଠାକୁରଙ୍କର ନୀତି ନିୟମ। ସେଇ ନୀତି ନିୟମକୁ ଏ ଗାଁ ଲୋକେ ସମସ୍ତେ ମାନୁଛନ୍ତି। ଆମେ ଦେଖାଉଛୁ ସେଇଭଳି ଗାଁ ଏକ ତରବୋଇ, ନିମାପଡ଼ା ବ୍ଲକର ଏ ଗାଁ ନାଁ ହେଉଛି ତରବୋଇ। ଏଇ ତରବୋଇ ଗାଁରେ କେହି ଲୋକେ ପଲଙ୍କରେ ଶୁଅନ୍ତି ନାହିଁ। ଘନଶ୍ୟାମ ସ୍ୱାଇଁ। ଆଜ୍ଞା, ଇଏ ହେଉଛି ପ୍ରତ୍ୟେକ ଠାକୁର ନୃସିଂହ ଠାକୁର। ଆମର ଆମ ବୋପା, ବାପା, ଅଜା, ଜେଜେ ସମସ୍ତେ କୁହନ୍ତି ଯେ ମାନେ ନୂଆ ଶାସନରେ ସେମାନଙ୍କର ମାନେ ଧୂପ କରାଯାଏ, ସେଠି ଖାଦ୍ୟ ଭୋଜନ କରନ୍ତି। ଆଉ ଆମର ତରବି ଶାସନ ଯେଉଁ ନୃସିଂହ ଠାକୁର, ସେ ଏଠି ଶୟନ କରନ୍ତି। କିନ୍ତୁ ଗୋଟେ କଥା ଲୋକେ ସବୁଆଡ଼େ ଚର୍ଚ୍ଚା ହେଉଛି, ଏଇ ଗାଁରେ ଲୋକେ ପଲଙ୍କରେ ଶୁଅନ୍ତି ନାହିଁ। ଆମର ଏଠି ଠାକୁର ଶୟନ କରନ୍ତି, ପଲଙ୍କରେ ଶୟନ କରନ୍ତି। ପଲଙ୍କରେ ଶୟନ କରନ୍ତି ଠାକୁର ଯେହେତୁ, ତେଣୁ ତରବି ଗାଁରେ କୌଣସି ଲୋକ ପଲଙ୍କରେ ଶୁଅନ୍ତି ନାହିଁ। ଯଦି ଶୋଇବେ, ଖଟ କେମିତି ଶୋଇବେ? ସେମାନଙ୍କ ଖଟ ଖଟରେ, ପ୍ଲେନ୍ ଖଟରେ ଶୁଅନ୍ତି। ଆଉ ତା ଚାରିପଟେ ବାଡ଼ ଫାଡ଼ ନା? ବାଡ଼ ଠାକୁରଙ୍କର ବାଡ଼ ରହିବ? ନା ନା, ବାଡ଼ ନାହିଁ, କୌଣସି ଲୋକଙ୍କର ବାଡ଼ ନାହିଁ। କିନ୍ତୁ କୋଉ ଦିନର ପୂର୍ବ ଏ ପୂର୍ବ ପୁରୁଷରୁ ଏଇଟା ରହିଛି। ଆଉ ଆମେ ତ ଆମ ବାପା ଅଜା 27 ପୁରୁଷ ଶୁଣି ଆଉଛୁ ଏଇଟା। ଆଉ